ସୁନ୍ଦର ବାତାବରଣ। ଓଃ, ପାର୍କରେ ଘଣ୍ଟାଏ ବୁଲି ଆସିଲେ ମନ ଭାରି ଫୁର୍ତ୍ତି ଲାଗୁଛି। ରୁହ, ମୁଁ କାହିଁ ସେମିତି ହଉଛ? କାହିଁକି ସେମିତି ମୁଁ ହଉଛି? ହଁ। ଆରେ ରୁହ, କାହିଁ ସେମିତି ହଉଛ? ଚାଲ ଯିବା, ଡେରି ହେଲେ। ମଲା, କୁଆଡ଼େ ଯିବା ବା? 4 ଦିନ ହେଲାଣି ମୁଁ ନିଶ୍ୱାସ ମାରି ପାରୁନି। ଶଳା ଶାଳୀ ସମସ୍ତେ ଘରେ ଫୁଲ ହେଇଛନ୍ତି, ଖାଲି ରୁଟି ଖାଇଲା ଭଳିଆ ମତେ ଲାଗୁଛି। ଓ, ରସଗୋଲା ଗୋଟେ ଦୋକାନ। ଯା ମ, ବୟସ ଏତେ ହେଲାଣି, ରଙ୍ଗ ଛାଡ଼ିନି। ଉଁ, କି ବୟସ ମ, ଲଙ୍କା ଯେତେ ପାଚିବ ସେତେ ରାଗ। ବସ। ନା। ଓହୋ, ବସ। କଣ ରଖେଇ ବସେଇ ଦଉଛନ୍ତି ଘରେ? ଆଉ ଆଜି ବଢିଆ ସୁନ୍ଦର ଦେଖାଯାଉଛି। କଣ ଏମିତି ଭିରୁଡି ମାରିଲା ଭଳିଆ ଖାଲି ହଉଛ ବା? ସୀମା ସିଆଡେ ଅଛି ତ? ଆଚ୍ଛା, ହଉ। ଭାଇନା, ଫୁଲ, କେତେ ବଢିଆ ଫୁଲ। ଇଏ ସୀମା, ସୀମା, ଇଏ ତ ଭାଇନା। ମଲା, ମୁଁ କଣ ଜାଣିନି ନା କଣ? ଏ କଥା କଣ କହିଯାଉଛି? ଚାଲୁନ। ହଁ। କାମ ଅଛି। ସୀମା, ତୁ ମା ଏଠି ବସ୍ତା ଟିକେ ଦେଖୁଥା ସବୁ, ଆମେ ଟିକେ ସେପଟୁ ପଇଡ଼ ପିଆକି ଆଣୁଛୁ। ହେଲା ଦିଦି, ତୋର ପଇଡ଼ ପିଆକି ନେଇକି ଆଉଛୁ। ହଁ। ବାহ, ପ୍ରଭାତରୁ ଏସ୍ଟିଡି ସୁନ୍ଦରୀ ତରୁଣୀ ଦର୍ଶନ। ଦିଦି, ଭାଇନା କି ମଜା କରୁଛନ୍ତି ଲୋ! ମତେ ଗୋଟେ ବୟଫ୍ରେଣ୍ଡ ମିଳନ୍ତା, ଭାରି ମଜା କରନ୍ତି। ଆଚ୍ଛା ହେ ପ୍ରିୟା। ଓ ହେଇ, ଦେଖୁନ, ବୁଢା ବୁଢୀ ହେଲେଣି, ସେ ମନ୍ଦାର ଗଛ ମୂଳକୁ ଲୁଚି ଗଲେଣି, ଦେଖୁନ। ଓ ହେଇ, ମୋରି ଭାଗ୍ୟ ତ ଖରାପ, ମତେ କେହି ମିଳୁନାହାନ୍ତି। ପ୍ରିୟା, କରିବ କି ମୋତେ ବୟଫ୍ରେଣ୍ଡ? କରିବ କି ତୁମେ ମୋତେ ବୟଫ୍ରେଣ୍ଡ? ମୁଁ ତୁମର ବିଗିନିଂ ହେବି, ପୁଣି ତୁମର ଏଣ୍ଡ। କରିବ କି ମୋତେ ବୟଫ୍ରେଣ୍ଡ? ତମ ନାଁଟା? ନା ମୋର ପଚାରିଲେ କିଏ ଡାକେ ପ୍ରକାଶ, କିଏ ଡାକେ ବିକାଶ, ପୁଣି କିଏ ଡାକେ ମୋତେ ହତାଶ, କିନ୍ତୁ ମୋତେ ସମସ୍ତେ କହନ୍ତି ମୁଁ ସୁବାସ। ତମେ ମତେ ପ୍ରେମ କରିବ? ସେଥିପାଇଁ ତ ମୁଁ ଆସିଛି। ପ୍ରେମର କବି ମୁଁ, ପ୍ରେମର ସୌଦାଗର। ପ୍ରେମ ପାଇଁ ମୁଁ ଖୋଜି ବୁଲେ ବଣ ବୁଦା, ପୁଣି ରାତି ହୁଏ ଉଜାଗର। ତମେ ମତେ ବାହା ହବ? ବିବାହ କରିବା ପାଇଁ ବୁଲୁଥିଲି ମୁଁ ଏ ଜନ୍ମରୁ ସାତ ଜନ୍ମ। ବିବାହ କରିବା ପାଇଁ ଖୋଜୁଥିଲି ମୁଁ କନ୍ୟା, ମୋ ଆଗରେ ମିଳିଗଲା ସତେ କି ଗୋବରୀ ନଦୀର ବନ୍ୟା। ମାଇ ଗଡ୍, କେତେ ସୁନ୍ଦର କବିତା ତମେ କହୁଛ! କବିର ଭାବନା ହେଉଛି କବିତା, କବିତା ଲତା ବନିତା। ପୁଣି ମୁଁ ଖୋଜୁଥିଲି ମୋ ମନର ସୁନ୍ଦର ସୀତା। ଟିକେ ଟିକେ ଏଠି ବସୁନ, ବସ, ଆମେ ବସିବା, ଏଠି ବସ। ବସେ ନା କେବେ ପ୍ରେମିକ, ଏ ବୁଦାରୁ ସେ ବୁଦା ମଶା ପରି ସେ ବୁଲୁଥାଏ। କେବେ ପୁଣି ଗୁପଚୁପ୍, ପୁଣି କେବେ ପଇଡ଼ ପିଇବାକୁ ଦେଉଥାଏ। ତାହେଲେ ଗୋଟେ କାମ କରିବା, ଚାଲ ନା। କାମ କରିବା ଚାଲ, କହିବା ତୁମର ଅଧିକାର ନାହିଁ। ମୁଁ ଯେଭଳି ପ୍ରଜାପତି ବା ମହୁମାଛି ହୋଇ ଖୁମ୍ପି ଖୁମ୍ପି ଯିବି, ସେଭଳି ତୁମେ ଖୁସି ହୋଇ ମୋତେ ପପିଟିଏ ଦେବ। ମୁଁ ତ ସେଇଆ କହୁଛି, ମତେ ଗୋଟେ ପପି ଦବ କି? ପପି ଅଛି ବିଭିନ୍ନ ପ୍ରକାର, ପପିର ନାଁ ହେଉଛି ଚୁମା। ଯୋଉଠି ସିଏ ଦିଆଯାଏ ଫୁଟେ କେତେବେଳେ ବୋମା, ପୁଣି କେତେବେଳେ ପ୍ରେମିକ ଛାଡ଼େ ରଢ଼ି ସତେ କି ଗାଈର ହମା। ଦେବି ମୁଁ ତୁମକୁ ଚୁମା। ମହାକାଶରେ ଆମ ପିଲାମାନେ ବସି ଖେଳୁଥିବେ, ଆମେ ଡାକୁଥିବା, "ଏ କୁନା, କୁଆଡ଼େ ଯାଉଛୁ? ଆରେ ପଳେଇଆ।" ସିଏ ସେପଟୁ ଚନ୍ଦ୍ରମଣ୍ଡଳ ଦେଇକି ଆଉଥିବ। ଧୂମକେତୁ ଭିତରୁ ତମେ ରୋଷେଇ କରି ଫେରୁଥିବ, ମୁଁ ପଚାରିବି, "ସାବିତ୍ରୀ, ରୋଷେଇ ସରିଲାଣି?" ଏମିତି ଆମର ଭାବନା। ସୂର୍ଯ୍ୟଙ୍କ ପାଖରେ ଆମେ ଶୀତଦିନେ ବସି ସେକି ହେଉଥିବା। ଆଉ ଗୋଟେ କଥା କହିବି, ତମେ ନା ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ। ତମର ଏଇ ପାଇଜାମାଟା କେତେ ସୁନ୍ଦର ଲାଗୁଛି! ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଲାଗଇ। ହେଉ ବା ମୋ ପଞ୍ଜାବୀ, ହେଉ ମୋ ଲୁଙ୍ଗି, ହେଉ ମୋ ଗଞ୍ଜି, ହେଉ ମୋର ଯାହା ବି କିଛି। ତମେ ଭାରି ଅତି ସୁନ୍ଦର। ମୁଁ ତ ବହୁତ ସୁନ୍ଦର, କିନ୍ତୁ ଗାଁର ପିଲାଏ ଡାକନ୍ତି ମୋତେ ବାନ୍ଦର। କିଏ ମୋତେ ଡାକେ ପୁଣି ପାରାଦୀପୀ ବନ୍ଦର। ମୋ ଘର କିନ୍ତୁ ନୀଳକନ୍ଦର। ମୁଁ ଲାଗୁଛି ଭାରି ସୁନ୍ଦର, ମୁଁ ଲାଗୁଛି ଭାରି ସୁନ୍ଦର। ଗୋଟେ କଥା ପଚାରି, ତମର ମୁଁ ପ୍ରଥମ ପ୍ରେମଟି? ହଁ, ପ୍ରଥମ ଶ୍ରେଣୀରୁ ମୁଁ ପ୍ରେମ କରି କରି ଆଇଲି। ପ୍ରଥମରେ ଭଲ ପାଉଥିଲି ଦୀପାକୁ। ଖଡ଼ି ଗୋଟା ଦେଇଥିଲି, ସେ ମୋତେ I love you କହିଥିଲା। ଅଷ୍ଟମରେ ହାଇସ୍କୁଲରେ ମୁଁ ତାକୁ କାକୁଡ଼ି କିଣିକି ଦେଇଥିଲି। ତା ନାଁ ହେଉଛି ମାନିନୀ। ହେ ମାନିନୀ, ତୁମେ କାହିଁ ଗଲ? ଖାଇଥିଲ ମୋର କଞ୍ଚା କାକୁଡ଼ି। ଏବେ କିନ୍ତୁ ମୁଁ ଲାଗୁଛି ଯବାନ, ତମେ ହୋଇଗଲଣି ବୁଢ଼ୀ। ସରିଲା? ନବମ ଶ୍ରେଣୀ ମେନ୍ ପଏଣ୍ଟ, ହିଟ୍ ବୟସ ସେଇଟା। ଯେମିତି ଗୀତ ବାହାରିଛି ନବମ ଶ୍ରେଣୀ ଝିଅଟା, ସେତେବେଳେ ମୁଁ ଥିଲି ନବମ ଶ୍ରେଣୀ ପୁଅଟା। ନବମ ଶ୍ରେଣୀରେ ଭଲ ପାଇଥିଲି ନତାକୁ। ତାହେଲେ ମୋ ନମ୍ବରଟା କେତେ? ତମେ 22 ନମ୍ବର ହେଇଯିବ। କିନ୍ତୁ କାହାକୁ ମୁଁ ଟଚ୍ କରିନି। ଟଚ୍ ନ, ଟଚ୍। ଟଚ୍। ଆଜି ପ୍ରଥମ ଥର ପାଇଁ ତମ ଓନିକି ଛୁଇଁଲି। ତମେ ଯଦି ମୋତେ ଆଦେଶ ଦେବ, ତମ ଗଳାକୁ ଛୁଇଁବି, ତମ କର୍ଣ୍ଣକୁ ଛୁଇଁବି ଏବଂ ତମ ଗାଲକୁ ଛୁଇଁବି, ସବୁଆଡ଼େ ସ୍ପର୍ଶ କରିପାରିବି। କେବଳ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଯିବି। ତାହେଲେ ମୋତେ ଗୋଟେ କିସ୍ ଦଉନ। ମତେ ଲାଗେ ସିଏ ନୁହେଁ କିସ୍, ସିଏ ହେଉଛି କିସ୍ ମିସ୍। ତାକୁ ମୁଁ କରିବିନି କେବେ ମିସ୍। ଏବେ ତୁମକୁ ଦେବି ମୁଁ ଗୋଟେ କିସ୍। କି ଗାଲ! ଗାଲ ନୁହଁ ତୁମ ରିଲିପି ପାଲ, ଗାଲ ନୁହଁ ତମ କୁମ୍ଭୀର ଛାଲ, ଗାଲ ନୁହଁ ତୁମ ମହମ ପାଲ। ଆହା, କି ତୁମର ଗାଲ, କି ତୁମର ଗାଲ! ତମ କିସ୍ ଥାଉ, ଏବେ ମୋତେ ଟିକେ ହକ୍ କଲ। ହକ୍, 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 ହକ୍। ମୋତେ ଲାଗେ ଗୋଟେ ବକ୍ ବକ୍ ହକ୍, ପୁଣି ଲାଗେ ଯେମିତି ଓଜନିଆ ଟ୍ରକ୍। ହକ୍ ଦିଏ ମୋତେ ସକ୍। ନା ନା, ଦେବିନି ମୁଁ ହକ୍ କି କରିବିନି ମୁଁ ହକ୍। ଆସ କୁଣ୍ଢେଇବା କୁହ ଓଡ଼ିଆରେ, ହେ ମୋର ଓଡ଼ିଆର ଚକାଚକ୍। ମୁଁ କରିବିନି ତୁମକୁ ଇଂରାଜୀ ହକ୍, ଓଡ଼ିଆରେ କୁଣ୍ଢେଇବା କୁହ। ହଉ, ମୋର କୁଣ୍ଢେଇବା ଦରକାର ନାହିଁ କି କିସ୍ ଦେବା ଦରକାର ନାହିଁ। ତମେ ଏତେ ଭଲ, ଏତେ ଭଲ କବିତା କହୁଛ ଯେ ତମ ପାଇଁ ମୋ ପ୍ରାଣ ବି ମୁଁ ଦେଇଦେବି ଧନ। ଆଁ? ଦେଖ, ପ୍ରାଣ ଗଲାବେଳେ କିଭଳି ଲାଗୁଛି ମୁଁ ତମକୁ ପରୀକ୍ଷା କରି ଦେଖଉଛି। ଦେଖ। ସୀମା, ଆରେ ବାବା, ବାବା, ଆରେ କଣ ହେଇଛି? ଆରେ କଣ ହେଇଛି? କଣ ହେଇଛି? ଆରେ ପାଗଳ, ପାଗଳ। ଆରେ ବାବା, ମାରିଦବ ନା କଣ ସେ ଝିଅଟାକୁ? ଆରେ କଣ ହେଲା ସୀମା? କଣ ହେଲା? କଣ ହେଲା ସୀମା? ସୀମା, କଣ ହେଲା? ମୁଁ ନୁହେଁ ଅଚିହ୍ନା, ମୁଁ ଅଟେ କାହ୍ନା। ମୁଁ ନୁହେଁ ଅଚିହ୍ନା। ହେ ଦୁର୍ବୃତ୍ତ ମାନବ, ଲାଗୁଛ ତମେ ଏଲିଆନ୍ସର ବଡ଼ ଭାଇ। ତମେ କାହିଁକି ପୁରେଇଲ ମଝିରେ ଘାଇ? ଚାଲିଥିଲା ପ୍ରେମ, ତମେ କାହିଁ ହଉଛ ହମ ହମ? ବାବା, ଜାଣିଛୁ, ସିଏ ମୋର ଶାଳୀ। ତୁ ତା ସାଙ୍ଗରେ ତଣ୍ଟି ଚିପି କରୁଛୁ କଳି। ଆରେ, ତତେ ସେଠି ରୁଟି ନେଇକି ଆସିଲିନି, ତୁ ଏଠି ଆସି କଣ ଟଣା ଟଣା କରୁଛୁ? ଭାଇ, ଇଏ କିଏ କି? ଆରେ ଭାଇ, ଏଇଟା ଗୋଟେ ଛୋଟ ଛୁଆଟେ। ଇଏ ତା ସ୍ତ୍ରୀ ସବୁବେଳେ ପାର୍କ ଆସେ। ଗୋଟେ ଦିନ ତା ସ୍ତ୍ରୀ ଆକୁ ଛାଡି ଆଉ କାହା ସହିତ ପଳେଇଲା। ସେବେଠୁ ଇଏ ଖାଲି ବୁଲି ବୁଲି ପାଗଳା ହେଇଗଲାଣି। ଏଟା କଣ ମଣିଷ? ଏଟା ପାଗଳଟା। ଆରେ ବାପରେ, ଏ ବାବା, ଏ ମାନେ ତ ଆରେ ମୁଁ ୟାର କଲିଣି। ଆରେ ମୋ ସ୍ତ୍ରୀ କାଇଁ? ତୁମ ସ୍ତ୍ରୀ କିଏ, ମୋ ସ୍ତ୍ରୀ ବି ସିଏ। ଅଧେ ତୋର, ଅଧେ ମୋର। କି ଚାପୁଡ଼ା! ଇଏ ଚାପୁଡ଼ା ନୁହଁ, ଇଏ ହେଉଛି ଉଖୁଡ଼ା। Idiot. ଦେଖିଲୁ କେମିତିଆ କବିତାଟି। ଶଳା କିଛି ବୁଝୁନି। ଏ ମୋତେ ମାଇଲା କାହିଁକି? କାରଣ କ'ଣ ପଚାରିବାକୁ ପଡ଼ିବ, ରହସ୍ୟକୁ ଯିବାକୁ ପଡ଼ିବ। ମିତା, ମିତା, ତମେ କୁଆଡ଼େ ଗଲ?